ସନ୍ଧ୍ୟାରେ ଟାଉନ୍ ଥାନା ଅନ୍ତର୍ଗତ ମହନ୍ତିଆପଡ଼ା ନିକଟରେ ମୁରାରୀ ତନ୍ତୀ ନାମକ ଜଣେ ଯୁବକକୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଦୁର୍ବୃତ୍ତମାନେ ମୁଖା ପିନ୍ଧି ଆସିକରି ମୁରାରୀ ତନ୍ତୀଙ୍କ ଉପରେ 2 ରାଉଣ୍ଡ ଗୁଳି ଫାୟାର କରିଥିଲେ। ଯାହାଫଳରେ ମୁରାରୀ ତନ୍ତୀ ଘଟଣାସ୍ଥଳରେ ତାଙ୍କ ଘର ସମ୍ମୁଖରେ ଟଳି ପଡ଼ିଥିଲେ। ପାଖ ପଡ଼ୋଶୀ ଲୋକଙ୍କ ଦ୍ୱାରା ସେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ, ଯେଉଁଠାରେ କି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବହୁତ ଦିନ ପରେ ଟାଉନ୍ ଥାନା ଅନ୍ତର୍ଗତ ଅଞ୍ଚଳରେ ଏପରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଟାଉନ୍ ଥାନା ଅନ୍ତର୍ଗତ ଯେଉଁ ଦର୍ଶକମାନେ ଏବେ ଏ ଭିଡ଼ିଓରେ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ମାଧ୍ୟମରେ ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ମୃତ ଯୁବକ ଜଣକ ହେଲେ ମୁରାରୀ ତନ୍ତୀ। ସେ ଟାଉନ୍ ଥାନା ଅନ୍ତର୍ଗତ ମହନ୍ତିଆପଡ଼ାରେ ବସବାସ କରନ୍ତି। ଆଜି ସନ୍ଧ୍ୟା 7ଟାରେ ଦୁର୍ବୃତ୍ତମାନେ ଆସି ମୁଖା ପିନ୍ଧିକରି ତାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ବି ଗୁଳି କରି ହତ୍ୟା କରିଛନ୍ତି। ପାଖ ପଡ଼ୋଶୀଙ୍କ ଦ୍ୱାରା ଉଦ୍ଧାର ହୋଇ ସେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯୁବକଙ୍କ ହତ୍ୟାକାଣ୍ଡକୁ ନେଇ ସହରରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏହି ହତ୍ୟାକାଣ୍ଡ ପଛରେ କିଏ ଅଛି ତାକୁ ତନାଘନା କରିବା ପାଇଁ ଟାଉନ୍ ପୋଲିସ ଲାଗି ପଡ଼ିଛି। ସଦ୍ୟ ସୂଚନା ଅନୁସାରେ ମୁରାରୀ ତନ୍ତୀଙ୍କୁ ମୁଖା ପିନ୍ଧା ଯୁବକମାନେ ଆସି 2 ରାଉଣ୍ଡ ଗୁଳି ଫାୟାର କରି ହତ୍ୟା କରିଥିବା ଜଣାପଡ଼ିଛି। ଗୁଳିକାଣ୍ଡ ପରେ ପଡ଼ୋଶୀଙ୍କ ଦ୍ୱାରା ଉଦ୍ଧାର ହୋଇ ମୁରାରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଟାଉନ୍ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ଯାଏ ଦୁର୍ବୃତ୍ତମାନେ ଧରା ନ ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ମୁରାରୀ ତନ୍ତୀ ନାମକ ଜଣେ ଯୁବକକୁ ମହନ୍ତିଆପଡ଼ାର ଯିଏ ନିବାସୀ ସୁନ୍ଦରଗଡ଼ ପୌରାଞ୍ଚଳର ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରୁଛନ୍ତି। ଏହାକୁ ନେଇ ସହରରେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି। ଟାଉନ୍ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଅଧିକ ଖବର ଜାଣିବା ପାଇଁ ସୁନ୍ଦରଗଡ଼ ଲାଇଭ୍ ସହ ଯୋଡ଼ି ହୋଇ ରହନ୍ତୁ। ସୁନ୍ଦରଗଡ଼ର ଟିକିନିକି ଖବର ଯଥାଶୀଘ୍ର ଆପଣଙ୍କର ସାମ୍ନାରେ ପହଞ୍ଚାଇବାର ଦାୟିତ୍ୱ ଆମର। ଫେସବୁକ୍ ଓ ୟୁଟ୍ୟୁବରେ ସୁନ୍ଦରଗଡ଼ ଲାଇଭ୍ ସହ ଯୋଡ଼ି ହୋଇ ରହନ୍ତୁ। ବିଭିନ୍ନ ଖବର ପାଇଁ ଆପଣଙ୍କୁ ଯଥାଶୀଘ୍ର ଓ ସଚ୍ଚୋଟ ସତ୍ୟ ଖବର ଦେବା ପାଇଁ ଆମେ ସଦା ଚେଷ୍ଟିତ।